ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଆଚାର ରେସିପି ଆଣିଛି, ଯାହାକି ବନେଇବା ପାଇଁ କମ୍ ସମୟ ଲାଗେ ଏବଂ 7ରୁ 8 ମାସ ମଧ୍ୟ ଖାଇପାରିବ, ଖରାପ ହେବ ନାହିଁ। ତାହେଲେ ଦେଖିବା ଆଚାର ବନେଇବାର କେମିତି ପ୍ରଣାଳୀ ହେଉଛି, କ'ଣ କ'ଣ ଆବଶ୍ୟକ ହେଉଛି। ତ ପ୍ରଥମେ ଏଇଠି ଆମେ ଆମ୍ବ, କଞ୍ଚା ଆମ୍ବ ନେଇଛନ୍ତି। ତ ଆକୁ ଚାରି କଣିଆ ପିସ୍ ପିସ୍ କରିକିରି କାଟିଦେବା, ଯେଉଁକି ଆଚାରର ସାଇଜ୍ ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇଲେ ବି ଭଲ ଲାଗିବ। ସେଥିପାଇଁ ବେଶୀ ବଡ଼ ନାହିଁ, ଅଳ୍ପ ଅଳ୍ପ ଛୋଟ ଛୋଟ ପିସ୍ କରିକି ସବୁ କାଟିଦେବା। ଆପଣମାନେ ଚାହିଁଲେ ନିଜ ହିସାବରେ ସାଇଜ୍ରେ କାଟିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ହଳଦୀ ଆଉ ଲୁଣ ଦେଇକିରି ଗୋଟେ ଦିନ ଖରାରେ ଶୁଖେଇଥିଲି। ବେଶୀ ଦିନ ଶୁଖେଇବେନି, ଗୋଟିଏ ଦିନ ଶୁଖେଇବେ। ତ ଏଇଠି ମୁଁ ଯେତିକ ମସଲା ଆଣିଛି, ସବୁକୁ ଗୋଟେ ଗୋଟେ କରିକିରି ଅଳ୍ପ ଟିକେ ଭାଜିବି, ତାପରେ ଗୁଣ୍ଡ ହେବ। ତ ଏଇଠି ମୁଁ ମେଥି ଭାଜିଲି, ପାନମହୁରି, ସବୁଥିକୁ ଅଳ୍ପ ଅଳ୍ପ ଭାଜିବେ। ବେଶୀ ଭାଜିଦେଲେ ଭଲ ଲାଗିବନି। ତ ଏଇଠି ଧଳା ସୋରିଷ, ଯାହା ଯାହା ଆଚାରରେ ପଡ଼େ, ସବୁ ଗୋଟେ ଗୋଟେ ମସଲା ସବୁ ଅଳ୍ପ ଅଳ୍ପ ଭାଜିକିନା ରଖିବ। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବ। ଜିରା, ତ ମୁଁ ଏଇଠି ସବୁ ମସଲା, ଯେତିକ ଗୋଟା ମସଲା, ସବୁକୁ ମୁଁ ଭଜା କରିଦେଇଛି। ତ ଏବେ ସବୁକୁ ଗୋଟେ ଗୋଟେ କରି ଗ୍ରାଇଣ୍ଡିଙ୍ଗ କରି ଥଣ୍ଡା ହେଇଯାଇଛି। ତ ସବୁ ଗୋଟେ ଗୋଟେ ଗ୍ରାଇଣ୍ଡିଙ୍ଗ କରି ଅଲଗା ଅଲଗା ଥୋଇବି। ତ ଦେଖନ୍ତୁ, ଏଇଠି ମୁଁ ସବୁକୁ ବାଟିକିରି ଅଲଗା ଅଲଗା ରଖିଦେଇଛି ଗ୍ରାଇଣ୍ଡିଙ୍ଗ କରିକିରି। ତ ଏବେ ଗୋଟେ ଗୋଟେ ଯେମିତି ପ୍ରଣାଳୀ ହେଉଛି, ଆମ୍ବ ଗୋଟେ ଦିନ ଶୁଖେଇ ରଖିଥିଲି। ତ ତାହିଁରେ ଏବେ ସବୁ ଗୋଟେ ଗୋଟେ ମସଲା ଗୁଡ଼ିକ ଅଲଗା ଅଲଗା ବାଟିକି ରଖିଲେ ଆପଣମାନେ ଜାଣିପାରିବେ କି କେଉଁଟା କେତିକି ପରିମାଣରେ ପଡ଼ିବ, ଅଧିକ କି କମ୍। ତ ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ରସୁଣକୁ ଛେଚିଥିଲି, ରସୁଣ ଛେଚାକୁ ପକେଇଲି। ଗ୍ରାଇଣ୍ଡିଙ୍ଗ କରିବନି, ଦରବଟା କରିକିରି ଛେଚିକି ପକେଇବ। ତ ଏଇଠି ସବୁ ଗୋଟେ ଗୋଟେ ମସଲା ପଡ଼ୁଛି। ଜିରା ଗୁଣ୍ଡ ପଡ଼ିଲା, ଏଇଠି ଧନିଆ ଗୁଣ୍ଡ ପଡ଼ିଲା। ଆପଣଙ୍କ ପରିମାଣ ଥିଲା, ଆପଣଙ୍କୁ ଯେତିକ ମାତ୍ରାରେ ମସଲା ଦରକାର ସେତିକି ପକେଇବ, ଅଧିକ ପକେଇବେନି। ଧଳା ସୋରିଷ ଦେଖନ୍ତୁ ପଡ଼ିଲା। ଧଳା ସୋରିଷ ବି ବେଶୀ ପକାଇବେନି, ନହେଲେ ପିତା ହେବ। ତ ଆପଣଙ୍କର ଆମ୍ବର କ୍ୱାଣ୍ଟିଟି ଦେଖିକିରି ଆପଣମାନେ ମସଲା ପକାଇବେ। ପକାଇବେ ମେଥି, ପାନ ମହୁରି ପଡ଼ିବ। ହଳଦୀ ଗୁଣ୍ଡ ପଡ଼ିଲା। ଆମେ ଆମ୍ବରେ ଲୁଣ ହଳଦୀ ଗୋଳେଇକି ଶୁଖେଇଥିଲେ, ତାପରେ ବି ଆଉ ଟିକେ। ଯେହେତୁ ଏଇଟା ଲୁଣି ଆଚାର, ତ ରାଗର ମାତ୍ରା, ଲୁଣର ମାତ୍ରା ଟିକେ ଅଧିକ ରହିବ। ମିଠା ଆଚାର ନାହିଁ। ତ ଆପଣ ନିଜର, ଆପଣଙ୍କୁ କେତିକି ରାଗ ଦରକାର, ଘରେ କେତିକି ଖାଉଛନ୍ତି, ସେଇ ହିସାବରେ ଆପଣ ମରିଚ ଗୁଣ୍ଡ ପକାଇବେ। ଯେହେତୁ ଲୁଣି ଆଚାର ତ ରାଗର ମାତ୍ରା ଟିକେ ଅଧିକ ରହିଲେ ଭଲ ଲାଗିବ। ଆମେ ଆମ୍ବରେ ଲୁଣ ଦେଇଥିଲେ, ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଆଚାରର ମେନ୍ ହେଲା କି ତେଲ, ସୋରିଷ ତେଲ। ସୋରିଷ ତେଲଟା କଞ୍ଚାରେ ପକେଇଲେ ଏକା ତା'ର ସ୍ୱାଦଟା ବାହାରି ଆସିବ। ତା ଯେହେତୁ ଆମେ ଆମ୍ବର କ୍ୱାଣ୍ଟିଟି ଦେଖିକିରି ତେଲ ନେବା। ତ ମୁଁ ଏଇଠି 2-3 କେଜି ଆମ୍ବରେ ଅଧ ଲିଟର ତେଲ ରଖିଛି। ଚାହିଁଲେ ଆପଣମାନେ ପଛେ ବି ତେଲ କଞ୍ଚାରେ ଦେଇପାରିବେ, ସେମିତି ଅସୁବିଧା କିଛି ନାହିଁ। ବର୍ତ୍ତମାନ ଆମେ ସବୁଯାକୁ ମିକ୍ସ କରି ଭଲ ଭାବରେ ସବୁ ମିଶାଇ ଦେବା ମସଲାକୁ ଆମ୍ବ ସହିତ, ଯେହେତୁ ସବୁ ଯେପରିକି ଆମ୍ବରେ ସବୁ ମସଲା ଗୁଡ଼ିକ ଲାଗିବ ଭଲରେ। ଦେଖନ୍ତୁ, ଆମ୍ବ ସବୁ ମସଲା ଲାଗିଗଲା, ଆମ୍ବରେ ସବୁ ସମାନ ପରିମାତ୍ରା ଲାଗିଲା। ତ ଏବେ ବର୍ତ୍ତମାନ ଆମେ ଗୋଟେ ଜାଗାରେ, ପ୍ଲାଷ୍ଟିକ୍ ହଉ ବା କାଚ ହଉ, ଗୋଟେ ପାତ୍ରରେ ଯେଉଁଟାରେ କି ଆପଣ ଆଚାର ଷ୍ଟୋର୍ କରି ରଖିବେ, ତ ସବୁ ଆମେ ଆମ୍ବକୁ ରଖିଦେଲେ ଏବଂ 4ରୁ 5 ଦିନ ହେବ, ତୁମେ ଅଧିକ ଯେତେ ଖରା ଦେଇପାରିବ, ଟାଣ ଖରାରେ ରଖିଲେ ସେ ଖରାପ ହେବନି ଆଉ ତା'ର ମସଲା ପୁରା ଆମ୍ବରେ ଭିଜିଯିବ।